ଭାରତୀୟ ଦଳର ଉପ ଅଧିନାୟକ ହେବା ପରେ ପ୍ରଥମ ଥର ପାଇଁ ସୂର୍ଯ୍ୟକୁମାର ଯାଦବ ଦେଲେ ପ୍ରତିକ୍ରିୟା। ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଆଗାମୀ ଶ୍ରୀଲଙ୍କା ସିରିଜ୍ରେ ଏହାର ଫଳ ମଧ୍ୟ ମିଳିଛି। ତେବେ ଟି20 ଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ପଦୋନ୍ନତି କରାଯାଇ ଉପ ଅଧିନାୟକ କରାଯାଇଛି। ଉପ ଅଧିନାୟକ ହେବା ପରେ ସୂର୍ଯ୍ୟକୁମାର ଯାଦବ କିପରି ଅନୁଭବ କରିଛନ୍ତି ସେ ନେଇ ପ୍ରଶ୍ନ ପଚରାଯାଇଥିଲା। ସେତେବେଳେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ସ୍ୱପ୍ନ ଭଳି। ଏ ଘଟଣା ଘଟିବା ବୋଲି ତାଙ୍କର କୌଣସି ଆଶା ନଥିଲା ବୋଲି ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ତେବେ ବୁଧବାର ରଣଜୀ ଟ୍ରଫିରେ ସୌରାଷ୍ଟ୍ର ବିପକ୍ଷରେ 95 ରନ୍ର ଇନିଂସ ଖେଳିବା ପରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ମୋତେ ଉପ ଅଧିନାୟକ ଏହାର କୌଣସି ଆଶା ନଥିଲା, କିନ୍ତୁ ଗତ ବର୍ଷ ଯେପରି ଅତିକ୍ରମ କରିଛି ମୁଁ ଭାବୁଛି ଏହାର ମୋ ପାଇଁ ପୁରସ୍କାର ଅଟେ ଏବଂ ତା ସହିତ ଏହା ପାଇଁ ମୁଁ ଭଲ ଅନୁଭବ କରିଛି। ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ତାଙ୍କ ବାପା ତାଙ୍କୁ ଏକ ଖବର ଦେଇଥିଲେ। ମୋ ବାପା ମୋତେ ସ୍କ୍ୱାଡ୍ ତାଲିକା ପଠାଇଥିଲେ କାରଣ ସେ ସବୁବେଳେ ସୋସିଆଲ ମିଡ଼ିଆରେ ଥାନ୍ତି। ଏହାପରେ ଆମ ପରସ୍ପର ମଧ୍ୟ କଥା ହେଲୁ। ସେ ମୋତେ ଆଉ ଗୋଟେ ଛୋଟ ମେସେଜ ପଠାଇଲେ। ସେ ଲେଖିଥିଲେ ଯେ ଅଧିକ ଚାପ ନିଅ ନାହିଁ ଏବଂ ତୁମର ବ୍ୟାଟିଂକୁ ଉପଭୋଗ କର ବୋଲି ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ହେବାଟା ଆପଣଙ୍କ ମତରେ ଭଲ ନା ଠିକ୍ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।